ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆମର ଏଇ ଚ୍ୟାନେଲରେ। ଆଜି ନେଇ ଆସିଛି କିଛି ହେଲ୍ଦି ବ୍ରେକଫାଷ୍ଟ, ଖୁବ୍ ସ୍ୱାଦିଷ୍ଟ ଆଉ ବହୁତ ଇଜି, ଝଟପଟ ବନିଯିବ। ପିଲାରୁ ବଡ଼ ସମସ୍ତେ ପସନ୍ଦ କରିବେ ଏଇ ରେସିପିକୁ। ତ ଆସନ୍ତୁ ସକାଳର ଜଳଖିଆ ପାଇଁ ପ୍ରସ୍ତୁତ କରିବା। ନବା ଫ୍ରେଶ୍ ତରଭୁଜ, ଆଉ ସେଇ ତରଭୁଜରୁ ଆମେ 1 ଲିଟର ରସ କାଢ଼ିବା। 1 ଲିଟର ରସ ପାଇଁ ଖଣ୍ଡେ ଅଦା, ଆଉ ଏଠି ଅଧା ଚାମଚ ରକ୍ ସଲ୍ଟ ଯେଉଁ ସନ୍ଧବ ଲବଣ, ଗୋଲମରିଚ ଗୁଣ୍ଡ ଅଧା ଚାମଚ। ଏବେ ଏକୁ ଆମେ ଗ୍ରାଇଣ୍ଡ କରି ରସ କାଢ଼ି ନେବା, ଆଉ ଏଇ ରସକୁ ଏବେ ଆମେ ଛାଣି ନେବା। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, ଯାହାଦ୍ୱାରା ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଅପଡେଟ୍ ଆପଣଙ୍କ ଫୋନରେ ନୋଟିଫିକେସନରେ ଆସିଯିବ। ଆମେ ଏକୁ ଭଲ ଭାବେ ଛାଣି ନେଲେ ଏବେ ଆମର 1 ଲିଟର ତରଭୁଜ ରସ ବାହାରି ପଡ଼ିଲା। ଏଇ ରସକୁ ଆମେ ଗୋଟେ ସାଇଡ଼ରେ ରଖିନେବା। ଏ ରସକୁ ଆପଣ ଏମିତି ବି ୟୁଜ୍ କରିପାରିବେ, ଖୁବ୍ ହେଲ୍ଦି ଆଉ ସ୍ୱାଦିଷ୍ଟ। 1 ଚାମଚ ଚିଆ ସିଡ୍ସ ମୁଁ ନେଇଛି, ଆପଣ ଏଠି ତୁଳସୀର ମଞ୍ଜି ବି ନେଇପାରିବେ। ଏବେ ଏଇ ଚିଆ ସିଡ୍ସକୁ ପାଣି ଦେବା, ଆଉ ପାଣି ଦେଇ ତାକୁ 20 ମିନିଟ୍ ପର୍ଯ୍ୟନ୍ତ ଭିଜେଇ ରଖିନେବା। ଏଇ ଚିଆ ସିଡ୍ସକୁ ଆପଣ ଭିଜେଇ ଅଧିକା ମାତ୍ରାରେ ଗୋଟେ କାଚ ବୋତଲରେ ଭରି ଫ୍ରିଜରେ ରଖିପାରିବେ 5 ଦିନ ୟୁଜ୍ କରିବା ପାଇଁ। ଏବେ ନେବା କିଛି ଶାଗୁ, ତାକୁ ଗ୍ରାଇଣ୍ଡ କରିନେବା, ଆଉ ଏଇପରି ଖଣ୍ଡ ଖଣ୍ଡିଆ ହେଇଥିବା ଦରକାର ଆମର ଶାଗୁଟି। ଏଠି 1 ଚାମଚକୁ ଅଧିକା, ଇଏ ଦେଢ଼ ଚାମଚ ଅଛି ଆମର ଶାଗୁ, ତାକୁ ଆମେ ଏ ବାଟିରେ ନେଇଯିବା। ଏଇ ଶାଗୁରେ ବି ପାଣି ଦେଇ ଆମେ ତାକୁ ଭିଜେଇ ନେବା 20 ମିନିଟ୍। ଶାଗୁ ଆଉ ଆମର ଚିଆ ସିଡ୍ 20 ମିନିଟ୍ ଭିଜିଯିବା ଦରକାର ଭଲ ଭାବେ। ଆପଣ ସକାଳ ଜଳଖିଆରେ ୟୁଜ୍ କରିବା ପାଇଁ ରାତିରେ ବି ଭିଜେଇ ରଖିପାରିବେ ଏଇ ଶାଗୁ ଆଉ ଚିଆ ସିଡ୍ସକୁ। ଭଲ ଭାବେ ଆମର ଭିଜିଗଲାଣି 20 ମିନିଟ୍ ପରେ। ଏବେ ଆମେ ଏଇ ଶାଗୁ ଭିଜା ଦେଇଦେବା ଗୋଟେ ଜାର୍ରେ। ଇଏ ମୁଁ ଜଣଙ୍କ ପାଇଁ ବନଉଛି ଏଇ ଜାର୍ରେ। ତ ଏବେ ଶାଗୁ ଦେଇ ସାରିଲା ପରେ ଭିଜା ଯାଇଥିବା ଆମର ଚିଆ ସିଡ୍ସ ସବୁ ଏଥିରେ ଦେଇଦେବା। ଏଇ ଭିଜା ସାବୁଦାନା ଆଉ ଚିଆ ସିଡ୍ସରେ ଆମେ ଏବେ ଦେଇଦେବା ବନେଇ ରଖିଥିବା ଆମର ତରଭୁଜ ରସ। ଏକୁ ଭରିଦେବା ପୁରା। ତରଭୁଜ ରସ ଆଉ ସାବୁଦାନା ପେଟକୁ ବହୁତ ଥଣ୍ଡା କରିବ ଆଉ ପୌଷ୍ଟିକ ବି। ଏବେ ଭଲ ଭାବେ ଗୋଳେଇ ଦେବା ଏ ତିନୋଟି ଯାକ ସାମଗ୍ରୀକୁ। ଭଲ ଭାବେ ମିଶିଗଲା। ଏବେ ଏଥିରେ ଆମେ ଦେବା ମହୁ 1 ବଡ଼ ଚାମଚ। ଆପଣ ଆପଣଙ୍କ ସ୍ୱାଦ ହିସାବରେ ମିଠା ଏଥିରେ ଦେଇପାରିବେ। ଲେମ୍ବୁ ରସ 1 ବଡ଼ ଚାମଚ ଏଥିରେ ଏବେ ଆମେ ଦେଇଦେବା। ଆପଣ ଯଦି ମିଠା ପସନ୍ଦ ନ କରନ୍ତି, ତାହେଲେ ଏଥିରେ ଆଉ ଟିକେ ମାତ୍ରା ଲୁଣ ଦେଇ ଆପଣ ଏକୁ ୟୁଜ୍ କରିପାରିବେ। ଏଇ ଗୋଟିଏ ଜାର୍ ଜଣଙ୍କ ପାଇଁ ହେଇଯିବ। ଖୁବ୍ ସ୍ୱାଦିଷ୍ଟ ଆଉ ହେଲ୍ଦି ଆମର ତରଭୁଜର ରସ ଆଉ ତରଭୁଜ ସାବୁଦାନା ପ୍ରସ୍ତୁତ ହେଇଗଲା। ଫ୍ରେଶ୍ ପୋଦିନା ପତ୍ର ଟିକେ ଆମେ ଏଥିରେ ଦେଇଦେବା, ଆଉ ଆମର ପ୍ରସ୍ତୁତ ଏହି ସରବତକୁ ଏନ୍ଜୟ କରନ୍ତୁ। କେମିତି ଲାଗିଲା ଆମର ଏଇ ଭିଡ଼ିଓଟି ଆପଣ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗିଥାଏ ସାଙ୍ଗମାନଙ୍କ ସହିତ ସେୟାର କରିନେବେ, ଆଉ ଲାଇକ୍ କରିବା ଭୁଲିବେନି। ପୁଣି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପି ନେଇ ମୁଁ ଆସିବି ଆପଣମାନଙ୍କ ପାଖକୁ। ଧନ୍ୟବାଦ।